ନମସ୍କାର, ଜୟ ଜଗନ୍ନାଥ। ଆଜି ପହିଲି ରଜ। ପହିଲି ରଜ ପାଇଁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ ବହୁତ ଭଲସେ ରଜ ପାଳନ୍ତୁ। ଆଉ ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ବା ଯେଉଁମାନେ ୱାର୍କିଂ ଲେଡ଼ି ବା ଯେଉଁମାନେ ୱାର୍କିଂ ମେନ୍, ସମସ୍ତଙ୍କ ପାଇଁ ମୁଁ ଏଇଟା ମୋ ମେସେଜ୍ ଯେ 12 ମାସରେ 13 ପର୍ବ ଆମ ଓଡ଼ିଆମାନଙ୍କର। ଆଉ ଆମେ ଯଦି ସେସବୁକୁ ସେଲିବ୍ରେଟ୍ କରିବା ଆମର ପଢ଼ାକୁ ଛାଡ଼ିକି, ତାହେଲେ କିଛି ଲାଭ ନାହିଁ। ତ ପର୍ବ ତା ବାଟେ ହଉ। ଆଉ ଯେଉଁମାନେ କିଛି ଗୋଟେ କରିବା ପାଇଁ ଚାହାନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ମାଇଣ୍ଡ ସେଟଅପ୍ କରିଛନ୍ତି, ସେମାନେ ଏସବୁରୁ ପ୍ଲିଜ୍ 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 ଦୂରେଇକି ରୁହନ୍ତୁ। ଆଉ ତୁମେ ସେଲିବ୍ରେଟ୍ କରୁଥିବ କିନ୍ତୁ ତୁମ ମନ ସେଇଥିରେ ନଥିବ, ତୁମକୁ ସେଇଥିରେ ସାଟିସ୍ଫେକ୍ସନ୍ ମିଳୁନଥିବ, ତୁମ ମନ ଭିତରୁ ଯେଉଁ ଖୁସିଟା ସେଇଟା ଆସୁନଥିବ, ତ ଲାଭ କ'ଣ ଏମିତି ମିଛ ସେଲିବ୍ରେସନ୍ର? ତ ସେଇ ସବୁଠୁ ଦୂରେଇକି ରୁହ। ରଜ ଯେମିତି ହେଉଛି ସେମିତି ତାକୁ ହେବାକୁ ଦିଅ ତା ବାଟେ ତାକୁ। ଆଉ ତୁମେ ନେକ୍ସଟ ରଜ ବେଳକୁ ଯେମିତି ଖୁସିରେ ରହିବ, ସେଥିପାଇଁ ଲାଗିପଡ଼। ଆଉ ଏମିତି ପରିଶ୍ରମ କର ଯେମିତି ଭଗବାନ ବି ବାଧ୍ୟ ହୋଇଯିବେ ତୁମକୁ ତୁମ ସଫଳତା ଦେବା ପାଇଁ। ଆଉ ପରିଶ୍ରମ ହେଉଛି ଏମିତି ଗୋଟେ ଅସ୍ତ୍ର, ଯେଉଁଟା କି ତୁମ ଭାଗ୍ୟରେ ଯାହା ନଥିବ ତାକୁ ବି ତୁମକୁ ଦେଇଦେବ। ସେଥିପାଇଁ ସବୁ କିଛିରୁ ବାହାରିକି, ସବୁ ବାଧା ବିଘ୍ନ ସବୁଥିରୁ ଦୂରେଇକି ରହିକି କେବଳ ପାଠ ପାଇଁ ଫୋକସ୍ କର, କେବଳ ନିଜ ଗୋଲ୍ ପାଇଁ ଫୋକସ୍ କର। ଆଉ ସବୁ ଲାଇଫ୍ରେ ସବୁ ଜିନିଷରେ ସର୍ଟକଟ୍ ଥାଏ, କିନ୍ତୁ ଯେଉଁ ଯିଏ ପାଠ ପଢ଼ିକି ଚାକିରି କରିବା ପାଇଁ ଚାହୁଁଛି ନା, ସେଇଠି ଆଉ କିଛି ସର୍ଟକଟ୍ ନାହିଁ କି ତୁମେ ତାକୁ କିଛି ସ୍କିପ୍ କରିପାରିବନି। ତୁମକୁ କଷ୍ଟ ନିହାତି ଭାବରେ କରିବାକୁ ପଡ଼ିବ, ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଭାବରେ କରିବା ପାଇଁ ପଡ଼ିବ। ଯେତେ ଯାହା ପରିସ୍ଥିତି ଆସୁ, ପାଠକୁ ଜମା ଛାଡ଼ିବନି। ଆଉ ବୁକ୍ ଆଉ ଏଜୁକେସନ୍ ହେଉଛି ଏମିତି ଗୋଟେ ତୁମର ଲାଇଫ୍ର ଗୋଟେ ପାର୍ଟନର୍, ଯିଏକି ପାର୍ଟନର୍, ସାଙ୍ଗସାଥି, ଏମାନେ ସମୟ ଥିଲେ ତୁମ ପାଖେ ରହିବେ, ତୁମ ସୁଖ ସମୟରେ ତୁମ ପାଖେ ରହିବେ, ହୁଏତ ତୁମ ଅସୁବିଧା ସମୟରେ ତୁମ ହାତ ଛାଡ଼ି ଦେଇପାରନ୍ତି। କିନ୍ତୁ ତୁମେ ଯଦି ପାଠଟି ନିଜ ପରିଶ୍ରମରେ ନିଜର ବୟସ ଥିବା ସମୟରେ ଯଦି ତାକୁ କ୍ୟାପଚର୍ କରିଛ, ତାକୁ ଯଦି ସମୟ ଦେଇଛ, ତାହେଲେ ସେ ତୁମକୁ କେବେ ବି କେଉଁଠି ବି ହାତ ଛାଡ଼ିବନି। ଆଉ ତୁମ ଖୁସି, ତୁମର ସବୁକିଛି ସେଇଟା ତୁମକୁ ସେ ଫେରାଇ ପାରିବ। ନିଜ ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ କଠିନ ପରିଶ୍ରମ କରିବା ନିହାତି ଦରକାର। ଆଉ ବେଳେବେଳେ ହାର୍ଡ଼ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ବି କରିବା ଦରକାର। ଆଉ କିଏ କେଉଁଥିରେ ପାରଙ୍ଗମ, କାହାକୁ କେତିକି ଜଣା, ଯାହା ବି ସେଇଟା ନିଜେ ହିଁ ଜଣେ ଜାଣିପାରୁଛି। ମୁଁ ଏବେ କେତିକି ଜିନିଷ ଜାଣିଛି, ମୁଁ କେତିକି ଜିନିଷ ଜାଣିନି, ମୋର କେଉଁଠି ଦୁର୍ବଳତା ଅଛି, କେଉଁ ଜିନିଷଟା ମୋର ପ୍ଲସ୍ ପଏଣ୍ଟ, ଏସବୁ କେବଳ ମୁଁ ହିଁ ଜାଣିଛି। ସେ ତେଣୁ ମୋତେ କିଏ ଆଡ଼ଭାଇସ୍ ଦେବା ଅପେକ୍ଷା ମୁଁ ନିଜେ ମୋ ନିଜକୁ ଆଡ଼ଭାଇସ୍ ଦେଇପାରିବି, ମୁଁ ନିଜେ ମୋ ନିଜକୁ ଗାଇଡ଼ କରିପାରିବି। ମୁଁ ସେତେବେଳେ ଯାଇକି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି। ସେଥିପାଇଁ କାହାର ଗାଇଡ଼ାନ୍ସକୁ, କିଏ ତୁମକୁ କହିବ ବସିକି ପଢ଼, ଏଇସବୁରୁ ବାହାରିକି, ଯେଉଁମାନେ ଛୋଟ ଛୁଆ ମୁଁ ସେମାନଙ୍କୁ ଏଇଟା କହୁଛି, ଯେଉଁ ମାଇଣ୍ଡ ଯେଉଁମାନଙ୍କର ଏବେ ମେଚୁଅର୍ ହେଇନି, ସେମାନଙ୍କ ପାଇଁ ଏ ଭିଡ଼ିଓଟା। ସେମାନେ କାହାର ଗାଇଡ଼ାନ୍ସ, କିଏ ତୁମକୁ କହିଲେ ତୁମେ ପଢ଼ିବ, ଏଇଟା ନ ନେଇକି ନିଜ ମୋଟିଭ୍, ନିଜେ ମୋଟିଭେସନ୍ ହେଇକି ନିଜ ଲାଇଫ୍ର ଲକ୍ଷ୍ୟକୁ ସ୍ଥିର କରିକି ପାଠ ପଢ଼। ପାଠର ଆଉ କିଛି, ପାଠକୁ ଛାଡ଼ିଲେ ଆଉ କିଛି ନାହିଁ, ଆଉ କିଛି ନାହିଁ। ଆଉ ଏମିତି କିଏ ଜଣେ ନାହିଁ ଯିଏ ତୁମ ସାରା, ତୁମ ଲାଇଫ୍ ସାରା, ତୁମର ଜୀବନର ଶେଷ ପର୍ଯ୍ୟନ୍ତ ତୁମ ହାତ ଧରିକି ଛାଡ଼ିବ। ନିଜ ଭିତରେ ଯେଉଁ କଳା ଅଛି, ଯାହା ତୁମେ କରିପାରିବ, ସେଇଟିକୁ ତାକୁ ପ୍ରାୟୋରିଟି ଦିଅ, ତାକୁ ଆହୁରି ଟାଇମ୍ ଦିଅ, ସେଥିରେ ଆଗକୁ ବଢ଼, ଖୁସିରେ ରହିବ। ଆଉ ଜୀବନରେ ଯେତେ ଦିନ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ରେ ତୁମେ ସକ୍ସେସ୍ ନ ହେଇଛ, ତୁମ ଲକ୍ଷ୍ୟ ତୁମକୁ ନ ପହଞ୍ଚିଛି, ସେତେ ଦିନ ପର୍ଯ୍ୟନ୍ତ ତୁମେ ଗୋଟେ ସାଇଡ଼୍। କାମ କର ଯେଉଁଥିରେ ତୁମେ କିଛି ମନି ଇନକମ୍ କରିପାରିବ, ଯେଉଁଥିରେ ତୁମର ନିଜର ଆବଶ୍ୟକତା ତୁମେ ନିଜେ ପୂରଣ କରିପାରିବ। କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା ଜମା ବି ଦରକାର ନାହିଁ। ଦୁନିଆରେ ବହୁତ ସାରା କାମ ଅଛି ଆଉ ତୁମ ଭିତରେ ଭଗବାନ ନିହାତି କିଛି ନା କିଛି ଗୁଣ ଦେଇଥିବେ, ଯେଉଁଟିକୁ ତୁମେ ୟୁଟିଲାଇଜ୍ କରିକି କିଛି ଗୋଟେ ଇନକମ୍ କରିପାରିବ। ଆଉ ସେତେ ଦିନ ଯାଏଁ କାହା ଉପରେ କାହିଁକି ବୋଝ ହେଇକି ରହିବ? ଯେତେ ଦିନ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ନ ହେଇଛି, ତୁମେ ସକ୍ସେସ୍ ନ ହେଇଛ, କାହିଁକି କିଏ ତୁମକୁ ଜଣେ ଆଙ୍ଗୁଠି ଦେଖେଇ କହିବ ଯେ ମୁଁ ଆକୁ ସାହାଯ୍ୟ କରିଥିଲି, ମୁଁ ଦେଲେ ସେ ଖାଉଛି? ଏସବୁ କିଛି ଦରକାର ନାହିଁ। ନିଜେ ଇନକମ୍ କର, ନିଜ ଇନକମ୍ରେ ବଞ୍ଚିବା ପାଇଁ ଚେଷ୍ଟା କର। ଆଉ ଯାହା ବି ପରିସ୍ଥିତି ଆସୁ, ନିଜ ଲକ୍ଷ୍ୟରୁ କେବେ ବି ବାହାରିକି ଯାଅନି। ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର ଯଦି ଆଜି ହାପି ରଜ, ତାହେଲେ ବହୁତ ଭଲ କଥା। ନାଇଁ, ଯଦି ହାପି ରଜ ନୁହଁ, ତାହେଲେ ଚେଷ୍ଟା କର ଯେ ନେକ୍ସଟ ରଜ କେମିତି ବହୁତ ବହୁତ ଖୁସି ଆଣିବ ଆଉ ଖୁସିରେ ତୁମେ ସେଲିବ୍ରେଟ୍ କରିବ ମନ ଖୋଲିକି। ଆଉ ରହିଲି, ଟାଟା, ବାଏ ବାଏ।